ମାଛ ବେପାରୀରୁ ବ୍ରାଉନ୍ ସୁଗର ବ୍ୟବସାୟ ବ୍ରାଉନ୍ ସୁଗର କାରବାର ବେତାଜ ବାଦଶାହ ଲାଲନ ଶାହ ଇମେଜ କ୍ଲିନ୍ ରେକର୍ଡ ବି କ୍ଲିନ୍ ହେଲେ ପରଦା ପଛରେ ରହି ସାରା ରାଜ୍ୟରେ ଚାଲୁଥିବା ବ୍ରାଉନ୍ ସୁଗର ସିଣ୍ଡିକେଟକୁ ଅପରେଟ୍ କରୁଥିଲା ଲାଲନ ପଶ୍ଚିମବଙ୍ଗରୁ 65 କୋଟି ଟଙ୍କାର ହେରୋଇନ୍ ଜବତ ଘଟଣାରେ 2 ଓଡ଼ିଆ ଗିରଫ ପରେ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସ୍ଥାନରେ ରେଡ୍ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍ ଗିରଫ 2 ଅଭିଯୁକ୍ତ ରସିଦ ଓ ଇର୍ଷାଦଙ୍କ ସିଧାସଳଖ ସମ୍ପର୍କ ଲାଲନ ସହ ଥିବା ଅନୁମାନ କରୁଛି ଓଡ଼ିଶା ପୋଲିସ 2005 ଜଳେଶ୍ୱର ଅଞ୍ଚଳରେ ମାଛ ବ୍ୟବସାୟ ଆରମ୍ଭ କରିଥିଲା ଲାଲନ ଭାଇଗିରି ସହ ରାତାରାତି କୋଟିପତି ହେବାର ନିଶା ତାକୁ ଧଳା ଜହର ସାମ୍ରାଜ୍ୟ ଆଡ଼କୁ ଟାଣି ଆଣିଥିଲା ଏହାପରେ ମାଛ ବ୍ୟବସାୟ ଜରିଆରେ ବ୍ରାଉନ୍ ସୁଗାର ଚୋରା କାରବାର ଆରମ୍ଭ କରିଥିଲା ଲାଲନ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ମାଛ ପେଟି ଭିତରେ ବ୍ରାଉନ୍ ସୁଗର ଆଣି ପ୍ରଥମେ ଜଳେଶ୍ୱର ଏବଂ ସେଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଉଥିଲା ବଡ଼ କଥା ହେଉଛି ଗତ 10 ବର୍ଷ ହେବ ବ୍ରାଉନ୍ ସୁଗର କାରବାର ଲାଲନ ଚଳାଉଥିଲେ ମଧ୍ୟ ତା ନାଁରେ କୌଣସି ଥାନାରେ ମାମଲା ନଥିବା ସୂଚନା ମିଳିଛି ଗତକାଲି ଲାଲନଙ୍କୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଗିରଫ କରିବା ପରେ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି ଯେଉଁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଆଉ ଏଇଟା ଗୋଟେ ବଡ଼ ସଫଳତା ମଧ୍ୟ ୱେଷ୍ଟ ବେଙ୍ଗଲ ଏସ୍ଟିଏଫ୍ର ଏବଂ ସେଥିରେ ଆମର ବି କୋଅପରେସନ୍ ଚାଲିଛି ଏବଂ ଏଥିରେ ବହୁତ ଲିଙ୍କେଜ୍ ବାହାର କରିବା ପାଇଁ ଆମର ଚେଷ୍ଟା ଚାଲିଛି ଆଉ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାରେ ଏଇଟା ପ୍ରିମେଚ୍ୟୁର୍ ହେବ ଆମର ଇନ୍ଭେଷ୍ଟିଗେସନ୍ ଚାଲିଛି ନିଶ୍ଚିତ ଭାବେ ଆମର ଯଦି ସେଭଳିଆ ଫ୍ୟାକ୍ଟ୍ରି କି କୌଣସି ସେଭଳିଆ ଏଠି ଯୋଜନା ଥିବ ଡ୍ରଗ୍ ପେଡଲର୍ମାନଙ୍କର ତା ବିରୁଦ୍ଧରେ ଆମେ ନିଶ୍ଚୟ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବୁ ଏବଂ ଆକ୍ସନ୍ ନେବୁ ସେପଟେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ସହାୟତା ନେଇ ଅଧିକ ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯାଇଛି ଓଡ଼ିଶା କ୍ରାଇମ୍ବ୍ରାଞ୍ଚ ଏସ୍ଟିଏଫ୍ର 3 ଜଣିଆ ଟିମ୍ ଜଳେଶ୍ୱରରେ କେଉଁଠି ବ୍ରାଉନ୍ ସୁଗାର କାରଖାନା ତିଆରି କରିଥାନ୍ତେ ରାକେଟ୍ ପଛରେ ଆଉ କିଏ କିଏ ଅଛନ୍ତି ଏବଂ ହେରୋଇନ୍ କିଣିବା ପାଇଁ ଏତେ ପରିମାଣରେ ଟଙ୍କା କେଉଁଠୁ ଆସିଲା ସେ ନେଇ 2 ଅଭିଯୁକ୍ତଙ୍କୁ ପଚରା ଉଚରା କରିପାରେ କ୍ରାଇମ୍ବ୍ରାଞ୍ଚ ଏସ୍ଟିଏଫ୍ ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍